ରାତି 3:30ରେ ମନ୍ଦିର ଖୋଲା ହେଲା ଦିଅଙ୍କର ଆଳତୀ ଅବକାଶ ଭିତର ଦର୍ଶନ 3:30ରେ ଭିତର ଦର୍ଶନ କଲା ଆଉ ମହାପ୍ରଭୁଙ୍କର ନୀତି ସୁରୁଖୁରୁରେ ଚାଲିଛି ଠିକ 10:00ରେ ମହାପ୍ରଭୁଙ୍କର ମହାଦୀପ ଉଠିବ ଲକ୍ଷ ଲକ୍ଷ ଲୋକଙ୍କର ଆଜ୍ଞା ସମାଗମ ଏଇଟା ହେଲା ମହାପ୍ରଭୁଙ୍କର ବଡ଼ ଯାତ୍ରା ଶିବଯାତ୍ରୀ ବର୍ଷକୁ 14ଟା ଯାତ୍ରା ତା ଦେହରେ ଶିବଯାତ୍ରୀ ହେଲା ମୁଖ୍ୟ ଯାତ୍ରା ଯେଉଁ ବ୍ୟବସ୍ଥା କରାଯାଇଛି ଲିଙ୍ଗରାଜ ତରଫରୁ ଏହା ବହୁତ ଭଲ କରାଯାଇଛି ଲୋକମାନଙ୍କ ସୁବିଧା ପାଇଁ ଏସବୁ ଲାଇନ୍ର ବ୍ୟବସ୍ଥା କରାଯାଇଛି ବହୁତ ଭଲ କରାଯାଇଛି ଆଚ୍ଛା ହେ ଏକ୍ସାଇଟିଙ୍ଗ ହେ କ୍ୟୁକି ଇତନେ ଲୋକ ହେ ଇତନେ ଭିଡ଼ ହେ ଆଣ୍ଡ ଓବିୟସ୍ଲି ବହୁତ ବଡ଼ା ମନ୍ଦିର ହେ ତୋ ଇସଲି ଇତନା ଭିଡ଼ ହୁଆ ହେ ସୁବିଧାରେ ଦର୍ଶନ ଆଉ ପୂଜା ଅର୍ଚ୍ଚନା କରିପାରିଲି ଆଉ କିଛି ଭିଡ଼ ନାହିଁ ଧକାଧକି ନାହିଁ ଆଉ ୟା ପାଇଁ ଲିଙ୍ଗରାଜ ମହାପ୍ରଭୁଙ୍କର ଆଶୀର୍ବାଦ ସାଣ ମେଳା ଦର୍ଶନ ପରେ ଆଡ଼କାଠ ଦିଆ ହେବ ଆଡ଼କାଠ ଦିଆ ବୋଲି ଭିତର ସଫା ହେବ ଭିତର ସଫା ସରିଲେ ମହାପ୍ରଭୁଙ୍କର ମହାପ୍ରଭୁ ମାଗ ସ୍ନାନ ହେବେ ତାପରେ ସୂର୍ଯ୍ୟ ପୂଜା ହେବ ସୂର୍ଯ୍ୟ ପୂଜା ପରେ ଦ୍ୱାରପାଳ ପୂଜା ହେବ ଦ୍ୱାରପାଳ ପୂଜା ପରେ ମହାପ୍ରଭୁଙ୍କର ବଲ୍ଲଭ ପୂଜା ହେବ ତାପରେ ଠାକୁରାଣୀ ବଲ୍ଲଭ ହେବ ଲାଇନ୍ରେ ଠିଆ ହେଇଛି କଷ୍ଟ ହେଉଛି ମାତ୍ର ବହୁତ ଆନନ୍ଦ ଲାଗୁଛି ଆଜି ଭଗବାନଙ୍କ କୃପାରେ ସବୁ କିଛି ମୋ ପାଖରେ ରହିଛି ଠାକୁର କରୁଛନ୍ତି ଭଲ କରୁଛନ୍ତି ସେମିତି ଫ୍ୟାମିଲିରେ ଭଲ ରୁହନ୍ତୁ ମୋ ବାପାଙ୍କ ଦେହ ଭଲ ରହୁ ସମସ୍ତେ ଭଲ ରୁହନ୍ତୁ ଓମ୍ ନମଃ ଶିବାୟ ଓମ୍ ନମଃ ଶିବାୟ